ଖୁରୁଡ ଛାଡି ଯାଉଛି। ନଡ଼ିଆ ଆଉ ଶୁଖିଗଲା। ସେମିତି କଣ ବୁଝିଲା? ପାଣିଲା ବୋଉ ଚିକୁଟି ନଡ଼ିଆ ପାଣି। ନାଇଁ ମୁଁ କିଛି ଜାଣିନି। ଜରି ପାଖରେ ଥୁଆ ହେଇଯିବା। ଏଇ ସେପଟେ ନଡ଼ିଆ ପାଣି ରଖୁନ ଠାକୁରଙ୍କ ଉପରେ ଚଢେଇବ। ବହିଟା ଯାଉଛି ସେ ରଖିବା କଥା ରଖୁନାହାନ୍ତି ରହୁଛି ସେ ଯାହା ବହି ସେ କଣ କରିବେ? ନଡ଼ିଆରେ ଦିଅ ବଢେଇ ଦିଅ କେତେ ଟିପା ଦେଖି ପିନ୍ଧେଇଲା ମୁଁ ତାକୁ ଆଣିକି